ଇଣ୍ଡି ମେଣ୍ଟକୁ ବଡ଼ ଝଟକା। ମେଣ୍ଟରୁ ଅଲଗା ହେଲା ତୃଣମୂଳ କଂଗ୍ରେସ। ପଶ୍ଚିମବଙ୍ଗର ସବୁ ଆସନ ପାଇଁ ଏକାକୀ ପ୍ରାର୍ଥୀ ଘୋଷଣା କଲା ମମତା ବାନାର୍ଜୀଙ୍କ ଦଳ। 42 ପ୍ରାର୍ଥୀଙ୍କ ଭିତରେ ସେଲିବ୍ରିଟିଙ୍କ ଭିଡ଼। 2024 ମହାଲଢ଼େଇ ପୂର୍ବରୁ ବିରୋଧୀ ଆଇଏନ୍ଡିଆଇ ମେଣ୍ଟକୁ ଲାଗିଛି ସବୁଠୁ ବଡ଼ ଝଟକା। କଂଗ୍ରେସ ନେତୃତ୍ୱାଧୀନ ଆଲାଏନ୍ସରୁ ଅଲଗା ହୋଇଛି ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ। ପଶ୍ଚିମବଙ୍ଗର ସମସ୍ତ 42ଟି ଯାକ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ। ଗୋଟିଏ ପଟେ ବଢ଼ି ଚାଲିଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟର ଶକ୍ତି ଓ କଳେବର, ଅନ୍ୟପଟେ ମମତା ଅଲଗା ହେବା କଂଗ୍ରେସ ନେତୃତ୍ୱାଧୀନ ଆଇଏନ୍ଡିଆଇ ମେଣ୍ଟକୁ କରିଦେଇଛି ଆହୁରି ଦୁର୍ବଳ। ବେଙ୍ଗଲରେ ବିଶାଳ ରାଲି ଓ ଜନସଭା କରିବା ସହ ଦମଦାର ଶକ୍ତି ପ୍ରଦର୍ଶନ ମାଧ୍ୟମରେ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ମମତା ବାନାର୍ଜୀ। 42 ଜଣ ପ୍ରାର୍ଥୀଙ୍କ ଭିତରେ ସ୍ଥାନ ପାଇଛନ୍ତି ବହୁ ସେଲିବ୍ରିଟି। ବଲିଉଡ୍ ଅଭିନେତା ଶତ୍ରୁଘ୍ନ ସିହ୍ନାଙ୍କୁ ଆସନସୋଲରୁ ପୁଣି ଟିକେଟ୍ ଦେଇଛି ଟିଏମ୍ସି। ସେହିପରି ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ଛନ୍ଦି ହୋଇଥିବା ଟିଏମ୍ସି ନେତ୍ରୀ ମହୁଆ ମୈତ୍ରାଙ୍କୁ ବି ଦଳ ଦେଇଛି ଟିକେଟ୍। କୃଷ୍ଣନଗର ଆସନରୁ ତାଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଛି ତୃଣମୂଳ କଂଗ୍ରେସ। ସେହିପରି ଡାଇମଣ୍ଡ ହାର୍ବର ରୋଡ୍ରୁ ଅଭିଷେକ ବାନାର୍ଜୀଙ୍କୁ ପ୍ରାର୍ଥୀ କରିଛି ଦଳ। କ୍ରିକେଟର ୟୁସୁଫ ପଠାନଙ୍କୁ ବି ତୃଣମୂଳ କଂଗ୍ରେସ ପ୍ରାର୍ଥୀ କରିଛି। ଆଜି ହିଁ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିବା ବେଳେ ୟୁସୁଫ ପଠାନଙ୍କୁ ଭରାମପୁର ଆସନରୁ ଟିକେଟ୍ ମିଳିଛି। ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଆଉ ଜଣେ ବେଙ୍ଗଲୀ ଅଭିନେତ୍ରୀ। ବଲିଉଡ୍ର ପୂର୍ବତନ ହିରୋଇନ୍ ରଚନା ବାନାର୍ଜୀଙ୍କୁ ହୁଗୁଳି ଲୋକସଭା ଆସନ ପାଇଁ ମିଳିଛି ଟିଏମ୍ସି ଟିକେଟ୍। ହଁ ହଁ ବିଲକୁଲ ମିଳେଗା, ବିଲକୁଲ ମିଳେଗା। ପର ହେଲ୍ଦି ହୋଗା, ଗନ୍ଦଗି ନହିଁ ରହେଗି ଉସମେ। ବୋ ବହୁତ ବଢିଆ ହୋଗା, ଅଚ୍ଛା ହୋଗା, କ୍ୟୁକି ବୋ ମେରା କଲିଗ ହେ ନା। ବହୁତ ବହୁତ ପିକ୍ଚର କିଏ ଏକ ସାଥ ଦୋନୋ। ଶି ୱାଜ ଅ ଗୁଡ ଫ୍ରେଣ୍ଡ ଅଫ ମାଇନ। ଅଭି ପଲିଟିକ୍ସ ମେ ଆପ ଲୋଗ ରାଇଭଲ୍ସ? ହଁ ହଁ ହଁ, ପଲିଟିକ୍ସ ମେ ରାଇଭଲ୍ ହେ ଅପନେ ମେ ମନ ମେ ରାଇଭଲ୍ ବିଲକୁଲ ନହିଁ ହେ ହମ ଲୋଗ। ପତା ନହିଁ ବୋ କ୍ୟା ସୋଚେଗି, ପର ମେରେ ତରଫ ସେ ତ ବୋ ରାଇଭଲ ନହିଁ ହେ। ବୋ ଅପନା କାମ କରେଗି, ମେ ଅପନା କାମ କରୁଙ୍ଗି। ଜନତା ଡିସାଇଡ କରେଙ୍ଗେ କି କିସକେ ପାସ ରହନା ହେ। ପ୍ରଚାର ମେ ଆପ କବ ସେ ଉତର? ବସ 3-4 ଦିନ କେ ଅନ୍ଦର। ହୁଗଲି ମେ ଆପକା ରହନା ହୋଗା କ୍ୟା? ଜି ଜି, ରହକେ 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 ଏକଦମ ରହକେ। वहाँ पे रहेंगे, वहाँ पे घर लेंगे और वहाँ पे लड़ेंगे। चैलेंज तो है, लाइफ इज फुल ऑफ चैलेंजेस। चैलेंजेस तो लेना ही पड़ेगा, तब तो मजा है लाइफ में। चुनौती तो हर रोज जिंदगी में होती है, चाहे राजनीति में हो या आम जीवन के अंदर। और धन्यवाद करता हूँ कि दीदी ने मुझ पर विश्वास किया है। हमारे पूरे तृणमूल की पार्टी जो है, वहाँ के जिला जहाँ हमको घूमने का अवसर मिला है, उन लोगों ने विश्वास किया है। हम सिर्फ आपके माध्यम से प्रार्थना करेंगे कि दुर्गापुर के लोग हमें आशीर्वाद दें, जिससे उनकी आवाज़ हम पार्लियामेंट में बुलंद कर सकें। बीजेपी काफी स्ट्रांग है। बीजेपी, आपको न जाने किसने कहा कि स्ट्रांग है वहाँ पर। बीजेपी कहीं स्ट्रांग नहीं है, वो केवल झूठी बातें करके, झांसा दे करके इस प्रकार से लोगों को बरगलाने का प्रयास करती है। अन्यथा उनके पास कुछ करने के लिए है नहीं। तो आप ये बिल्कुल न समझे कि वहाँ पर है। 1700 वोट से पिछली बार जीती थी, बस इस बार आपकी जीत पक्की। माँ भगवती कृपा रहेगी, हम तो महामाया मेरी कुल देवी है और हमको पूरा विश्वास है कि उनका आशीर्वाद रहेगा। ତେବେ ନୁସରତ ଜାହାଙ୍କୁ ଏଥର ଟିକେଟ୍ ନ ମିଳିବା ପାଲଟିଛି ସବୁଠୁ ଆଶ୍ଚର୍ଯ୍ୟର ପ୍ରସଙ୍ଗ। 2019 ନିର୍ବାଚନରେ ସବୁଠୁ ଚର୍ଚ୍ଚିତ ଥିଲେ ନୁସରତ ଜାହାଁ, ଯିଏ ବସିରହାଟ ଲୋକସଭା ଆସନରୁ ଟିଏମ୍ସି ଟିକେଟ୍ରେ ଲଢ଼ି ବିଜୟୀ ହୋଇଥିଲେ। ଏଥର ଏହି ଆସନ ଉପରେ ଥିଲା ସମସ୍ତଙ୍କ ନଜର, କାରଣ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସୁଛି ସନ୍ଦେଶଖାଲି ଅଞ୍ଚଳ, ଯେଉଁଠି ମହିଳାଙ୍କ ଉପରେ ନିର୍ଯାତନା ପ୍ରସଙ୍ଗରେ ଲାଗି ରହିଛି ହିଂସା। ଏହି ବସିରହାଟ ଆସନରୁ ନୁସରତ ଜାହାଙ୍କ ବଦଳରେ ଏଥର ନରୁଲ ଇସଲାମଙ୍କୁ ପ୍ରାର୍ଥୀ କରିଛି ଟିଏମ୍ସି। ଟିଏମ୍ସି ଘୋଷଣା କରିଥିବା 42 ଜଣ ସାଂସଦ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି 16 ଜଣ ବର୍ତ୍ତମାନର ସାଂସଦ। ସେହିପରି ଦିଦିଙ୍କ ଲୋକସଭା ପ୍ରାର୍ଥୀ ଲିଷ୍ଟରେ 12 ଜଣ ମହିଳା ବି ସ୍ଥାନ ପାଇଛନ୍ତି। ଜିତି ଥି ସୋମନାଥ ଚାଟର୍ଜୀ ଜୈସେ ଷ୍ଟଲୱାର୍ଟ କୋ ହରା କେ ତୋ ଉସ୍ ଜଗା ସେ ମମତା ବାନାର୍ଜୀ ନେ ୟେ ସିଟ୍ ମୁଝେ ଦିଆ ହେ, ବହୁତ ବିଶ୍ୱାସ କେ ସାଥ ଦିଆ ହେ। ମେ ଖୁଦ ଯାଦବପୁର କି ରହନେ ୱାଲି ହୁଁ, ତୋ ୟେ ମେରା ବିଶ୍ୱାସ ହେ। ଜୈସେ 2021 ମେ ବଙ୍ଗାଲ କେ ଲୋଗୋ ନେ ବୋଲା ଥା କେ ବାଂଲା ନିଜର ମେ କେ ହି ଚାହେ, ଯାଦବପୁର କେ ଲୋଗ ବି 2024 ମେ ଓହି ବୋଲେଙ୍ଗେ କେ ଯାଦବପୁର ନିଜର ମେ କେ ହି ଚାହେ। କୌନ କ୍ୟା ମାନ ରହା ହେ ଉସ ହିସାବ ସେ ତୋ ଖାତା ନହିଁ ଖୁଲେଗା, ଲୋଗ କ୍ୟା ଚାହ ରହେ ଉସ ହିସାବ ସେ ଖୁଲେଗା। ହମାରୀ ଷ୍ଟାଣ୍ଡିଂ, ହମାରୀ କ୍ୟାଣ୍ଡିଡେଟ ଥି ମିମି, ଉନକେ ହିସାବ ସେ ଜିତନା କାମ କରନା ଥା ଉନ୍ହୋନେ କିୟା, କୁଛ କର ପାଇ କୁଛ ନହିଁ କର ପାଇ। ଲେକିନ ହମ କ୍ୟା ହୋ ଗୟା ହେ ଉସକେ ବାରେ ମେ ବାତ ନହିଁ କରେଙ୍ଗେ, ଆଗେ କ୍ୟା ହୋନେ ବାଲା ହେ ଉସକେ ବାରେ ମେ ବାତ କରେଙ୍ଗେ। ଔର ମେ ଇତନା ଆପକୋ ଆଶ୍ୱାସନ ଦେତି ହୁଁ କି ବହୁତ ବଢ଼ିଆ। ବିହାରରେ ନୀତିଶ କୁମାର ଏନ୍ଡିଏରେ ମିଶିବା ପରେ ନିକଟରେ ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁ ଓ ପବନ କଲ୍ୟାଣଙ୍କ ଦଳ ଜନସେନା ଏନ୍ଡିଏରେ ସାମିଲ ହୋଇଛି। ଅନ୍ୟପଟେ ବେଙ୍ଗଲରେ ମମତା ବାନାର୍ଜୀ ଏକାକୀ ପ୍ରାର୍ଥୀ ଘୋଷଣା କରିବା 24 ମହାଲଢ଼େଇ ପୂର୍ବରୁ କଂଗ୍ରେସ ଓ ଆଇଏନ୍ଡିଆଇ ମେଣ୍ଟ ପାଇଁ ପାଲଟିଛି ସବୁଠୁ ବଡ଼ ଧକ୍କା।
अर्गस। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।